ଏଇ ତ ଜୀବନ। ଦେଖନ୍ତୁ ମୋ ଝିଅକୁ ଆଉ ବିଲେଇ। ଆଜି ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି। ଗୋଟେ ଝିଅ ତାର ବହୁତ ସମ୍ପତ୍ତି ଅଛି କିନ୍ତୁ ତା ସ୍ୱାମୀ ତା ପାଖରେ ରୁହନ୍ତିନି, ତା ସ୍ୱାମୀର ତାର ବିଲକୁଲ ପଡ଼େନି। ସିଏ ଖୁସି ସୁଖୀ ନା ଯେଉଁ ଝିଅ ପାଖରେ ଗୋଟେ ବି ଟଙ୍କା ନାହିଁ, ଗୋଟେ ରିକ୍ସାବାଲା, ଗୋଟେ ଗରିବ ଶ୍ରେଣୀର ପୁରୁଷର ହାତ ଧରିଛି ସେ, କିନ୍ତୁ ତା ସ୍ୱାମୀ ତାର ସବୁ ସୁଖରେ ଦୁଃଖରେ ଠିଆ ହେଉଛି, ସିଏ ଖୁସି। ମୋତେ ଟିକେ କମେଣ୍ଟ କରିବେ ଟି। ଦେଖନ୍ତୁ ମୋ ଝିଅର ଆଉ ବିଲେଇର କେମିତି ସାଙ୍ଗ ସେମାନେ, ତା ଝିଅ ମୋ ଝିଅର ଝିଅ ସେମାନେ। ତାର ତିନିଟା ଛୋଟ ଛୁଆ, ଗୋଟେ ତାଙ୍କ ମା ବଡ଼ ବିଲେଇ, ସେ ତା ମାଆକୁ ଧରିଛି ବୋଲି ଛୁଆମାନେ କେମିତି ଗଛ ଚଢ଼ିଲା ବେଳେ ତା ଉପରେ ଚଢ଼ି ଯାଉଛନ୍ତି। ସେ କ୍ଷୀର ଖାଉଥିଲେ, ତା ମା ପାଖରୁ ସେ ଛଡ଼େଇ ନେଲା। ଯାହା ବି ହେଲେ ମା ପାଇଁ ଛୁଆ, ଛୁଆ ପାଇଁ ମାଏ। ଦେଖନ୍ତୁ ମୋ ଝିଅ ତାର ଏ ଯେଉଁ ପମ୍ପ ପମ୍ପ ହେଉନି ଯେଉଁ ସ୍କ୍ରାବ୍, ସେଇଟା ଗୋଟେ ମୁଁ ତା ପାଇଁ ଆଣିଥିଲି, ସେଇଟାରେ ସେମାନେ କେମିତି ଖେଳୁଛନ୍ତି, ଆଉ ଇଏ ତାକୁ କେମିତି ଗେଲ କରି ଚାଲିଛି। ଆଙ୍କ ସ୍ନେହ ମମତା ଭଲ ପାଇବା ଭିତରେ ପାଖରେ ମୁଁ ସବୁବେଳେ ହାର ମାନିଯାଏ। ବହୁତ ଥର ଭାବିଛି ଏଇ ବିଲେଇମାନଙ୍କୁ ନେଇକି ବାହାରେ ଛାଡ଼ି ଦେଇ ଆସିବି, କିନ୍ତୁ ପାରିଲିନି। ମନଟା କେମିତି କେଜାଣି ଟାଣି ଆଣେ। ଦେଖନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ।